କିନ୍ତୁ ସାଙ୍ଗମାନେ ମୋ ଭଉଣୀ ଦୁଇଟା କ'ଣ କରୁଛନ୍ତି ଦେଖିବାରେ ମୁଁ ଡମ୍ବୁରୁ ଯେଉଁ ବନେଇଛି ଦୁଇଜଣ କ'ଣ କରୁଛନ୍ତି ଭାଣିଜୀ ବର୍ତ୍ତମାନ ସେଠି ଛିଡ଼ା ହେଇଛନ୍ତି ସେ କ୍ୟାମେରାକୁ ବହୁତ ଲାଜ କରୁଛନ୍ତି। ଟେକ୍ ହଉ ସାଙ୍ଗମାନେ ଆଜି ମୋ ଭଉଣୀ ସହିତ ମୁଁ ଆଜି କ୍ରୁଜ୍ କରିଛି। ଆଜି ବି ମୋ ଭଉଣୀ ସହିତ ତାକୁ ବି ଆମେ ଟିକେ ଡମ୍ବୁରୁ ଫମ୍ବୁରୁ ଟିକେ ମାରିଦେଇକି ଆମେ ଶିଖିବାକୁ ବଡ଼ି ବନେଇବା। ହଁ ଟେକ୍ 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 କଷ୍ଟ ଲାଗୁଛି କଷ୍ଟ ଲାଗୁଛି ହଉ ରଖ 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 ମୁଁ କରୁଛି ଦେଖେ ଧରିବୁ ଏମିତି ମାରିଲୁ କି ନାହିଁ ଏମିତି ମାରିବୁ ହେଲା ଏମିତି ମାରିବୁ ଏପଟେ କଷ୍ଟ ତ ଲାଗୁଛି ନା ଏଇଟା ଆଉ ଏଇଟା ସାଙ୍ଗମାନେ ଅଛନ୍ତି ଯେଉଁ ପାୱାର ଚେଷ୍ଟ ମାରିବା ପାଇଁ ବହୁତ ଭଲ ବି ଅଛି। ତାକୁ ଏମିତି କରିବାକୁ ପଡ଼ିବ ଛାତିରେ ଆମ ପମ୍ପ ନା ବହୁତ ଭଲ ଭାବରେ ସେ ପୁରା ପମ୍ପ ହେଇକି ଆସିବାରେ ବହୁତ ଭଲ ବି। ଏଇଟା ଅନଲାଇନ୍ ଗୋଟେ ମଗେଇଥିଲି 200 ନା 250 ଟଙ୍କା ଏଇଟା ପଡ଼ିଥିଲା ଭାରି ବହୁତ ବଢ଼ିଆ ବି କାମରେ ଆସେ।